ଆପଣ କେମିତି ସାହସ କେମିତି ଦେଖୁଛନ୍ତି ଏ ଅପରାଧୀଙ୍କର? ତାଙ୍କର ତ ଦୁନିଆ କେସ୍ ଫେସ୍ ଅଛି ତାଙ୍କ ନାଁରେ। ଭରତପୁର ଥାନା ବି ଜାଣିଛନ୍ତି ତାଙ୍କର ଡେଲି ପଇସା ପାଉ ଫାଉ ପାଉଡର ଫାଉଡର ଖାଇବା ପାଇଁ ପଇସା ନହେଲେ ଏଇଭଳିଆ କରନ୍ତି ଆଉ। ଯେତେ ଆପଣ ଥାନାକୁ ଯେତେବେଳେ ଅଭିଯୋଗ କରିବାକୁ ଯାଇଥିଲେ ଥାନା ବାଲା କ'ଣ କହିଲେ? ଥାନା ବାଲା କଲେ ତାଙ୍କ ଯଥାଶୀଘ୍ର ଧରା ହବ, ଧରା ହେଇକି ଫରୱାର୍ଡ କରାହବ ଆଉ। ଯୋଉ ନାଁ କହୁଥିଲେ ଅପରାଧୀଙ୍କ ନାଁ ସେମାନେ କିଏ, ତାଙ୍କ ନାଁ କ'ଣ, ତାଙ୍କର କ'ଣ ସବୁ ଇନଭଲଭମେଣ୍ଟ ଅଛି? ତାଙ୍କ ନାଁରେ ତ ଦୁନିଆ କେସ୍। ତାଙ୍କ ନାଁ ଥାନା ବାଲାଠୁ ଯେତିକି ଶୁଣିବାକୁ ପାଇଲି, ତାଙ୍କ ନାଁ ହେଲା ଗୋଟେ ଦିବ୍ୟ ଦାସ ଆଉ ଗୋଟେ ଶଶାଙ୍କ ନାୟକ, 2 ଜଣ। ଆଉ 2 ଜଣ ତାଙ୍କ ସହଯୋଗୀ ଅଛନ୍ତି ଆଉ, ବାଇକରେ ଆସିଥିଲେ ଆଉ। ଆପଣଙ୍କୁ ପାଖାପାଖି 7ରୁ 8 ଚୋଟ ଖଣ୍ଡା ଚୋଟ ପଡ଼ିଛି। ବହୁତ ପଡ଼ିଛି, 12 ଚୋଟ ପାଖାପାଖି ପଡ଼ିଛି। ତ ମାମୁଁ ଯେତେବେଳେ ଆସିଲେ ମାମୁଁକୁ ବି ଆକ୍ରମଣ କଲେ। କଣ କଲେ, ମାମୁଙ୍କର ଏ ହାତ ପୁରା ଭାଙ୍ଗିକି ଓଳିଗଲା। ଆଉ ଏଇଠି ବାଜିଛି, ଟିଚ୍ ପଡିଛି ଆଉ। ଏଇଟା ଏଇଠି ନ ବାଜି ବେକରେ ବାଜିଥିଲେ ବି ମରି ଯାଇଥାନ୍ତେ। ସେମାନେ କ'ଣ ନିଶାସକ୍ତ ଅବସ୍ଥାରେ ଥିଲେ? ବହୁତ ନିଶାସକ୍ତ ଅବସ୍ଥାରେ ଥିଲେ। ଆଖି ମାନେ ରଙ୍ଗ ରଙ୍ଗ ହେଇକି ଥିଲା ତାଙ୍କର। ସ୍ଥାନୀୟ ଆଖପାଖ ଅଞ୍ଚଳରେ ସିସିଟିଭି ଫୁଟେଜ ଅଛି? ହଁ ଅଛି। ଆୟୁର୍ବେଦିକ ହସ୍ପିଟାଲ ସାଇଡରେ ଯୋଉ ଆମର କଳିଙ୍ଗ ଫିଟନେସ୍ ଜିମ୍, ତା ଫ୍ରଣ୍ଟରେ ଯୋଉ ଅମ୍ଫେଡଟା ଅଛି, ସେ ଅମ୍ଫେଡରେ ତ ହେଇଛି। ସେ ଏରିଆ ଟୋଟାଲ ଫୁଟେଜଟା କଭର ହଉଛି ଆଉ। ତ କ'ଣ ଆପଣଙ୍କୁ ବର୍ତ୍ତମାନ ଏବେ ଭୟ ଲାଗୁଛି? ଆଜି ରାତିରେ ଯଦି କୁଆଡେ ଯିବେ କ'ଣ କରିବେ? ଘର ପୁଣି ଥରେ ବି ଆକ୍ରମଣ ହେଇପାରେ। ଆକ୍ରମଣ କରିପାରନ୍ତି। ତା ବାଦେ ବି କାଲି ସକାଳେ ମୁଁ ହସ୍ପିଟାଲ ଘରକୁ ରିଟର୍ନ ହଉଥିଲି, ତାଙ୍କେ ଏ ଭିତରେ ବୁଲୁଥିଲେ। ଆକୁ ତାକୁ ଲୁଟ୍ ବି କାଲି ଆଉ 2-3 ଜାଗାରେ ବି କରିଛନ୍ତି ନା କ'ଣ। ସେମାନେ କ'ଣ ପେଶାଦାର? ଗଞ୍ଜେଇ ଫଜେଇ ଡ୍ରଗ୍ସ ଫ୍ରଗ୍ସ ଖାଆନ୍ତି ଆଉ। ଆପଣ ଶୁଣୁଥିଲେ ବର୍ତ୍ତମାନ ଯିଏ ଥିଲେ ଯୁବକ ଜଣକ ପାଖାପାଖି ଯେମିତି କହୁଥିଲେ 10ରୁ 12 ଚୋଟ ଖଣ୍ଡା ଚୋଟ ପଡ଼ିଛି। ହୁଏତ ଯେତେବେଳେ ତାଙ୍କୁ ଆକ୍ରମଣ କରୁଥିଲେ ବେକ ବି ମଧ୍ୟ ବୁଲେଇ ଦେଇଛନ୍ତି, ହୁଏତ ନହେଲେ ବେକରେ ବି ଖଣ୍ଡା ଚୋଟ ପଡ଼ିଯାଇଥାଏ। ବେକର ପଛପଟୁ ମଧ୍ୟ ପଡ଼ିଛି। ତାଙ୍କ ମାମୁଁ ବି ଯେତେବେଳେ ବଞ୍ଚାଇବା ପାଇଁ ତାଙ୍କ ମାମୁଁକୁ ବି ଖଣ୍ଡା ଚୋଟ ପଡ଼ିଛି। ତ ଏ ଘଟଣାରେ ଭରତପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ପୋଲିସ ମଧ୍ୟ ଏପରି କହିଛି ଯେ ସେମାନଙ୍କ ନାଁରେ ଆଗରୁ ଏକାଧିକ ମାମଲା ମଧ୍ୟ ରହିଛି। ଅନେକ ସମୟରେ ସେମାନେ ଦାଦାବଟି କରନ୍ତି, ଏଭଳି ଉତ୍ପାତ କରନ୍ତି, ଆତଙ୍କ ମଚାନ୍ତି ବୋଲି ଯାହାକି ପୋଲିସ ତାଙ୍କୁ ସୂଚନା ଦେଇଛି। ତେବେ ଦେଖିବାର କଥା କେବଳ ଏ ବ୍ୟବସାୟିକ ଦୃଷ୍ଟିକୋଣରୁ ହିଁ ତାଙ୍କୁ ଏଭଳି ଆକ୍ରମଣ କରୁଛନ୍ତି, ନା ଲୁଟ୍ ଉଦ୍ଦେଶ୍ୟରେ ଆକ୍ରମଣ କରୁଛନ୍ତି, ନା ଅନ୍ୟ କିଛି କାରଣ ଅଛି? ଯେତେବେଳେ ଅଭିଯୁକ୍ତ ମାନେ ଧରା ପଡ଼ିବେ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କଲେ ସ୍ପଷ୍ଟ ଭାବରେ ଜଣାପଡ଼ିବ କାହିଁକି ଏଭଳି ସେମାନେ ଏ ଆତଙ୍କ ମଚାଉଛନ୍ତି, କାହିଁକି ଲୋକଙ୍କୁ ରାତି ଅଧରେ ଆକ୍ରମଣ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ଅରୁଣ ସାହୁ, OTV।